ହଁ ଏମିତି କଣ ଛୁଟେଇକି ଚାଲିଛ? ତମର ଏଇ ଅବସ୍ଥା କିଏ କଲା? କାଲିକି ମୋର ଏଇ ଅବସ୍ଥା, ଅଙ୍କା ଗଳେଇ ଦେଇଛି, ଡାକ୍ତର ତାକୁ ଫାଡିକି କାଢିଲେ। ଆଉ ମୋ ହାତ ତ ବେଲଣା ପାଟରେ ପିଟିକି ମୋ ଏଇ ଅବସ୍ଥା। ଆଉ ଭାଇ ଦାଇ କିଏ? ସେଥିପାଇଁ ମୋ ଗାର୍ଲ ଫ୍ରେଣ୍ଡ ଦାୟୀ, ଆଉ କିଏ? ମୋ ଗାର୍ଲ ଫ୍ରେଣ୍ଡ କଣ କଲା କି? ତାକୁ ମୁଁ 3 ବର୍ଷ ହେଲା ଭଲ ପାଉଥିଲି। ଆଉ ଯଦି ତୋର ଅଲଗା କୋଉ ଟୁକା ସହିତ ସମ୍ପର୍କ ଅଛି, ମତେ ତ ଫୋନ କରିକି ମନା କରିଦବା କଥା। ଡାଇରେକ୍ଟ ମୋ ସ୍ତ୍ରୀ ପାଖକୁ ଯାଇକି ପହଞ୍ଚିଛୁ। କଣ କହିବି, ମୁଁ ଆଉ କହିପାରୁନି। ଏତେ ଘଟଣା ତମର ହେଇଯାଇଛି ନା? ଯାହା ହବାର କଥା ହେଇଯାଇଛି। ଆଉ ମୁଁ ତ ତାକୁ ପାଇଲିନି। ଆଉ ଇଏ ଯୋଉ ଯନ୍ତ୍ରଣା, ବର୍ଷ ବର୍ଷ ପାଇଁ ମୁଁ ଆଉ ଭୁଲି ପାରିବି। ଭାଇ ଏ ଚାଲାନି ବୋତଲ ଟା କଣ କରିବ ଘରକୁ ନେଇ ଯାଉଛ? ସାଲାଇନ ବୋତଲ ଘରକୁ ନେମି କାହିଁକି? ମେଡିକାଲରେ ଏତେ ଭିଡ, ବେଡରେ ଜାଗା ନାହିଁ। ଆଉ ସେ ଯୋଉ ତଳେ ପାନ ଛିପ ସବୁ ପକେଇଛନ୍ତି, ମତେ କହିଲେ ସେଇଠି ଶୁ। ସେଠି ତଳେ ଶୋଇବା ଅପେକ୍ଷା ଯିବା ଭଲ। ସେଇଥିପାଇଁ ସାଲାଇନ ମୁଁ ନେଇକି ଯାଇଛି। ରୁଟି ଖାଇସାରିଲା ପରେ ଏଇଟା ଟୋଟାଲ ପିଇଦେମି। ଆଉ କିଛି ଉପାୟ ନାହିଁ।